ଆଜ୍ଞା ଆପଣଙ୍କ ନାଁଟା? ମୋ ନାଁ ହେଉଛି ଜିତୁ କୁମାର ଜିତୁ। ଏ ଯେଉଁ ବାତ୍ୟା ଆମର ଶୁଣାଯାଉଛି, ଏ ଯେଉଁ ଦାନା ବାତ୍ୟା ଆସୁଛି ଏମିତି ଏକ ପରି, କେମିତି କ'ଣ ରହିବାକୁ ପଡ଼ିବ, କେମିତି କ'ଣ ଇଏ କରିବେ କହିବେ କି ଆପଣ? ବର୍ତ୍ତମାନ ଆମେ ହାଇଦ୍ରାବାଦରେ ଅଛୁ, ତାପରେ ତା ପ୍ରଭାବରେ ଟିକେ ବର୍ଷା ହେଉଛି। ସେମିତି କିଛି ହାଇଦ୍ରାବାଦରେ କିଛି କ୍ଷତିଗ୍ରସ୍ତ ହେବାର ସମ୍ଭାବନା ନାହିଁ। ଆମ ଓଡ଼ିଶା ପାଇଁ ବିପଦ ମୁକ୍ତ ବର୍ତ୍ତମାନ ବିପଦ। ତାପରେ ଆମର ଓଡ଼ିଶାବାସୀଙ୍କୁ ମୋର ଗୋଟିଏ ଅନୁରୋଧ, ସେମାନେ ସଚେତନ ରୁହନ୍ତୁ। କ୍ୟାଣ୍ଡେଲ ମହମବତୀ ଆମର ଖାଇବା ପାଇଁ କିଛି ସାମଗ୍ରୀ ରଖିକିରି ରୁହନ୍ତୁ। ଆଉ ଅନେଶତ ଭଳି ବାତ୍ୟାର ସମ୍ଭାବନା ନାହିଁ ଯେହେତୁ ଆମେ ସୁରକ୍ଷିତ ରହିବା ଦରକାର। ଆମର ଓଡ଼ିଶାବାସୀକୁ ଏତିକି ଅନୁରୋଧ, ସମସ୍ତେ ପକ୍କା ଘରେ ରୁହନ୍ତୁ। ଆଉ ପକ୍କା ଘରେ ରୁହନ୍ତୁ ସେମାନେ ସମସ୍ତେ ଖାଦ୍ୟ ସାମଗ୍ରୀ ସହିତ ଆମର ମହମବତୀ ଗ୍ୟାସ୍ ସଂଗ୍ରହ କରି ରଖନ୍ତୁ।